ঘৰৰ সে হীৰা মোৰ ସବୁଠୁ ଦାମୀ ସବୁ ପାଇବି ମୁଁ ପାଗଳ ଖୋଜେ ନୂଆ କାହାଣୀ ସହରର ଏଇ ଭିଡ଼ରେ ମୁଁ ନିଜକୁ ଏକା ପାଏ ସାଥୀଟିଏ ପାଖେ ଥାଇ ମନ ଅଜଣା ବାଟେ ଯାଏ ଜାଣିଛି ନିଆ ସେ ପୋଡ଼ିଦବ ଆଶା ତଥାପି ପତଙ୍ଗ ସାଜି ଉଡ଼ିବାକୁ ଚାହେ ନିଶା ପ୍ରେମ ଏମିତି ନାହିଁ କୂଳ ଲଙ୍ଘିବାକୁ ଚାହେଁ ମନ ଭିତରର ଶୋଷ କାହା ପାଖେ ରହେ ହୃଦୟ ମୋ ଛାତିରେ ହେଲେ ସ୍ପନ୍ଦନ କାହାର ତୁ ପାଖରେ ଥାଇବି ଛାଇ ଯେ କୁହୁକର ପଢ଼ିଦେଉ ମୋ ମନ କିଛି ନ କହିବା ଆଗରୁ ମିଛ କେମିତି କହିବି ତ ନିଷ୍ପାପ ଆଖି ଆଗରୁ ପ୍ରେମ ତୋତେ ଦିଶେ ନା ତୁ ଭାବୁ ସେଇ ପୁରୁଣା ହାତର ରେଖା ଚିହ୍ନ ତୋତେ କେବେ ହେବନି ଜଣା ଗୋଟିଏ ମନ ମୋର ଶହେ ଭାଗେ ବଣ୍ଟି ହେଉଛି ତୋତେ ଚାହିଁଲା ବେଳେ ନିଜକୁ ଦୋଷୀ ଭାବୁଛି ଜାଣିଛି ମୁଁ ଭୁଲ ପାଦ ମୋର ଖସି ଯାଉଛି ଗୋଟେ ନୂଆ ରୂପ ମୋ ନିଜ ଦୁନିଆ ହରାଉଛି ଏଇ ଶୂନ୍ୟତା ନାନା ମୋ ମନର କୌଣସି ପାଗଳାମୀ ଝିଅ ତ ଅନେକ ହେଲେ ଘର କହିଲେ କେବଳ ତୁ ହୃଦୟ ରହିବାକୁ ଚାହେ ହେଲେ ମନକୁ ବୁଝାଏ କିଏ ଆଇନାରେ ନିଜକୁ ଆଜି ମୁଁ ଚାହିଁ ପାରୁନି ମୁଁ ଭୁଲ କରୁଛି ବଡ଼ ଭୁଲ କରୁଛି।